ଆଜିକାର ଏହି ଇତିହାସ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିକାର ପ୍ରସଙ୍ଗ ହେଉଛି ଭାରତର ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ଗତ କାଳାଂଶରେ ଆମେ ଭାରତର ସମ୍ବିଧାନର କିଛି ମୌଳିକ ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିଥିଲେ, ଯେପରି ପ୍ରସ୍ତାବନା, ଲିଖିତ ସମ୍ବିଧାନ, ନମନୀୟ ଓ ଅନମନୀୟ ସମ୍ବିଧାନର ମିଶ୍ରଣ ତଥା ସଂସଦୀୟ ଶାସନ ବ୍ୟବସ୍ଥା। ଆଜି ଜାଣିବା ଅନ୍ୟ ଏକ ବୈଶିଷ୍ଟ୍ୟ, ଯେପରିକି କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା। ଭାରତକୁ ଏକ ସଂଘୀୟ ରାଷ୍ଟ୍ର ବୋଲି ମଧ୍ୟ କୁହାଯାଏ। ଭାରତରେ ସଂଘୀୟ ରାଷ୍ଟ୍ରର କିଛି ଲକ୍ଷଣ ଦେଖାଯାଇଥାଏ, ଯେପରି ଏଠାରେ ସମ୍ବିଧାନ ଲିଖିତ ତଥା ଅନମନୀୟ ଅଟେ। ଦ୍ୱିତୀୟ ହେଉଛି ଏଠାରେ ଦ୍ୱୈତ ଶାସନର ପ୍ରଚଳନ ଅଛି ଏବଂ ତୃତୀୟ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ ଏଠାରେ କ୍ଷମତାର ବଣ୍ଟନ କରାଯାଇଥାଏ। ଚତୁର୍ଥ ସ୍ୱାଧୀନ ତଥା ନିରପେକ୍ଷ ନ୍ୟାୟାଳୟର ବ୍ୟବସ୍ଥା। ମାତ୍ର ଅଧ୍ୟାପକ କେ.ସି. ହୋୟାରଙ୍କ ମତରେ ଭାରତ ଏକ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ସମ୍ବିଧାନରେ କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ଥାନ୍ତି, ତେଣୁ ଏହାକୁ ଏକ ଅର୍ଦ୍ଧ ସଂଘୀୟ ଶାସନ ବ୍ୟବସ୍ଥା ବୋଲି ମଧ୍ୟ କୁହାଯାଇଥାଏ। ଭାରତ ଭଳି ରାଷ୍ଟ୍ରରେ କେନ୍ଦ୍ର ସରକାର କ୍ଷମତା ରାଜ୍ୟ ସରକାର ଠାରୁ ଅଧିକ ରହିଥାଏ, ତେଣୁ ଭାରତର ସମ୍ବିଧାନ ପ୍ରାୟ ରାଜ୍ୟ ସରକାର ଅପେକ୍ଷା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ବୋଲି କୁହାଯାଇଥାଏ। ପରବର୍ତ୍ତୀ ବୈଶିଷ୍ଟ୍ୟ ହେଉଛି ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଭାରତ ହେଉଛି ପୃଥିବୀର ଏକମାତ୍ର ଏପରି ଦେଶ ଯେଉଁଠାରେ କୌଣସି ରାଷ୍ଟ୍ର ଧର୍ମ ନାହିଁ। ଭାରତରେ ବିଭିନ୍ନ ଧର୍ମର ଲୋକମାନେ ବସବାସ କରନ୍ତି ଏବଂ ସେମାନେ ନିଜ ଧର୍ମର ପ୍ରଚାର ଓ ପ୍ରସାର ମଧ୍ୟ କରିପାରିବେ। ଭାରତୀୟ ନାଗରିକମାନଙ୍କୁ ମୌଳିକ ଅଧିକାରର ଧାରା 25ରୁ 28 ମଧ୍ୟରେ ଧର୍ମଗତ ଅଧିକାର ଦିଆଯାଇଛି। ଏହି ଅଧିକାର ବଳରେ ସେମାନେ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବେ, ତା'ର ପ୍ରଚାର ମଧ୍ୟ କରିପାରିବେ। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଅନୁସାରେ ଭାରତକୁ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ସମ୍ବିଧାନରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ବୈଶିଷ୍ଟ୍ୟଟି ହେଉଛି ମୌଳିକ ଅଧିକାର। ଭାରତର ସମ୍ବିଧାନର ତୃତୀୟ ପରିଚ୍ଛେଦରେ ଧାରା 12 ଠାରୁ 35 ମଧ୍ୟରେ 7 ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଥିଲା, କିନ୍ତୁ 1978 ମସିହା 44ତମ ସମ୍ବିଧାନ ସଂଶୋଧନ ଅନୁସାରେ ସମ୍ପତ୍ତିଗତ ଅଧିକାରକୁ ଏଥିରୁ ବାଦ୍ ଦିଆଯାଇଥିଲା। ବର୍ତ୍ତମାନ ଭାରତୀୟ ନାଗରିକମାନେ ମାତ୍ର 6 ଗୋଟି ମୌଳିକ ଅଧିକାରକୁ ଉପଯୋଗ କରୁଛନ୍ତି। ସେଗୁଡ଼ିକ ହେଲା ସମାନତାର ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଓ ପରିଶେଷରେ ସାମ୍ବିଧାନିକ ପ୍ରତିକାର ଅଧିକାର। ଏବଂ ଏହି ଅଧିକାରଗୁଡ଼ିକ କେବଳ ଭାରତୀୟମାନେ ହିଁ ବ୍ୟବହାର କରିପାରିବେ। 2002 ମସିହାରେ ସମ୍ବିଧାନ ସଂଶୋଧନ କରାଯାଇ ଧାରା 21 କ ଅନୁସାରେ 6 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କୁ ମାଗଣା ତଥା ବାଧ୍ୟତାମୂଳକ ଶିକ୍ଷାର ବ୍ୟବସ୍ଥା କରାଯାଇଛି। ଏହା ମଧ୍ୟ ଏକ ମୌଳିକ ଅଧିକାର ଅଂଶବିଶେଷ ବୋଲି ଗ୍ରହଣ କରାଯାଏ। ପରବର୍ତ୍ତୀ ବୈଶିଷ୍ଟ୍ୟ ହେଉଛି ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତି। ଭାରତର ସମ୍ବିଧାନର ଚତୁର୍ଥ ପରିଚ୍ଛେଦରେ ଧାରା 36ରୁ ଧାରା 51 ମଧ୍ୟରେ ରାଷ୍ଟ୍ରର ନିର୍ଦ୍ଦେଶମୂଳକ ନୀତିଗୁଡ଼ିକୁ ବର୍ଣ୍ଣନା କରାଯାଇଛି। ଏହା ନାଗରିକମାନଙ୍କୁ ସାମାଜିକ ତଥା ଆର୍ଥିକ ଅଧିକାର ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ଏହାକୁ 3ଟି ଭାଗରେ ବିଭକ୍ତ କରାଯାଇଛି: ସମାଜବାଦୀ ନୀତି, ଉଦାରବାଦୀ ନୀତି ଏବଂ ଗାନ୍ଧୀବାଦୀ ନୀତି। ସମାଜବାଦ ନୀତି। ଏହି ନୀତି ବଦଳରେ ସ୍ତ୍ରୀ ପୁରୁଷ ସମସ୍ତଙ୍କୁ ସମାନ କାମ ପାଇଁ ସମାନ ମଜୁରୀ ପ୍ରଦାନ କରାଯିବ। ବୃଦ୍ଧ, ରୋଗୀ ତଥା ଅକ୍ଷମ ଲୋକମାନଙ୍କୁ ସାହାଯ୍ୟ କରାଯିବାର ବ୍ୟବସ୍ଥା କରାଯିବ। ରାଷ୍ଟ୍ରରେ ସମସ୍ତେ ବଞ୍ଚି ରହିବାର ମାନ ଉନ୍ନତ ତଥା ସାଧାରଣ ଜନସାଧାରଣମାନଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବିଭିନ୍ନ ଆନୁଷଙ୍ଗିକ। ଦ୍ୱିତୀୟଟି ହେଉଛି ଉଦାରବାଦୀ ନୀତି। ଏହି ନୀତି ଅନୁସାରେ ନ୍ୟାୟପାଳିକାକୁ କାର୍ଯ୍ୟପାଳିକା ଠାରୁ ପୃଥକ କରାଯିବ। ରାଷ୍ଟ୍ରର ସମସ୍ତ ଜନସାଧାରଣ ପାଇଁ ଏକ ପ୍ରକାର ଦେୱାନୀ ଆଇନ ପ୍ରଚଳନ କରାଯିବ। ଗୁରୁତ୍ୱପୂର୍ଣ୍ଣ ପୀଠଗୁଡ଼ିକର ସୁରକ୍ଷା କରାଯିବାର।
ପଡ଼ୋଶୀ ରାଷ୍ଟ୍ରମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା ଏବଂ ଆନ୍ତର୍ଜାତିକ ସ୍ତରରେ ଶାନ୍ତି ପ୍ରତିଷ୍ଠା କରିବା ଦିଗରେ ଏହି ଉଦାରବାଦୀ ନୀତି। ତୃତୀୟରେ ହେଉଛି ଗାନ୍ଧୀବାଦୀ ନୀତି। ଏହି ନୀତି ଦ୍ୱାରା ବିଭିନ୍ନ ବ୍ୟବସ୍ଥା ଗୁଡ଼ିକର ଆଲୋଚନା କରାଯାଇଛି, ଯେପରି ଗ୍ରାମ ପଞ୍ଚାୟତ ସ୍ଥାପନ, ଗ୍ରାମାଞ୍ଚଳରେ କୁଟୀର ଶିଳ୍ପର ବିକାଶ, ଅନୁସୂଚିତ ଜାତି ଲୋକମାନଙ୍କର ବିଶେଷ ଭାବରେ ଯତ୍ନ ନିଆଯିବା ଓ ପରିଶେଷରେ ହେଉଛି ଗୋ ହତ୍ୟାକୁ ନିଷେଧ କରାଯାଇଛି। ପରବର୍ତ୍ତୀ ବୈଶିଷ୍ଟ୍ୟଟି ହେଉଛି ସ୍ୱାଧୀନତା ବିଚାର ବ୍ୟବସ୍ଥା। ଏହି ବ୍ୟବସ୍ଥା ମାଧ୍ୟମରେ ଗୋଟିଏ ରାଷ୍ଟ୍ରର ନାଗରିକ ତଥା ଜନସାଧାରଣଙ୍କ ପାଇଁ ବିଭିନ୍ନ ପ୍ରକାର ନ୍ୟାୟମୂଳକ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀଠାରେ ଏବଂ ପ୍ରତ୍ୟେକ ରାଜ୍ୟରେ ଉଚ୍ଚ ନ୍ୟାୟାଳୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହାଛଡ଼ା ଜିଲ୍ଲା ସ୍ତରରେ ଜିଲ୍ଲା କୋର୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭାରତର ସର୍ବୋଚ୍ଚ ନ୍ୟାୟାଳୟକୁ ସମ୍ବିଧାନର ରକ୍ଷକ ବୋଲି ଅଭିହିତ କରାଯାଇଥାଏ। ସାର୍ବଜନୀନ ସାବାଳକ ଭୋଟ ପ୍ରଥା। ଭାରତର ସମ୍ବିଧାନ ଅନୁସାରେ ଧାରା 326 ଦ୍ୱାରା ପ୍ରତ୍ୟେକ ନାଗରିକର ଭୋଟ ଦାନର ବୟସ 21 ବର୍ଷ ରଖାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ 18 ବର୍ଷ କରାଯାଇଛି। ଏହାକୁ ନାଗରିକର ଏକ ସର୍ବୋଚ୍ଚ କ୍ଷମତା ବୋଲି ମଧ୍ୟ କୁହାଯାଇଥାଏ, ଯାହାଦ୍ୱାରା ଗୋଟିଏ ସରକାର ବଦଳାଇବାର କ୍ଷମତା ମଧ୍ୟ ରହିଛି। ଭାରତରେ ସମ୍ବିଧାନ ଦ୍ୱାରା ଏକକ ନାଗରିକତା ପ୍ରଚଳନ କରାଯାଇଛି, ଅର୍ଥାତ୍ ଭାରତୀୟମାନେ କେବଳ ଭାରତର ନାଗରିକ ହୋଇ ରହିପାରିବେ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା ପରି ସଂଘୀୟ ରାଷ୍ଟ୍ରରେ ନାଗରିକମାନେ ପ୍ରଥମେ ସେହି ରାଜ୍ୟର ନାଗରିକ ଏବଂ ତାପରେ ଯୁକ୍ତରାଷ୍ଟ୍ର ଆମେରିକାର ନାଗରିକ ରୂପେ ସେମାନଙ୍କୁ। ଭାରତୀୟ ସମ୍ବିଧାନର ଶେଷ ବୈଶିଷ୍ଟ୍ୟଟି ହେଉଛି ମୌଳିକ କର୍ତ୍ତବ୍ୟ। ଏହି ମୌଳିକ କର୍ତ୍ତବ୍ୟ ଗୁଡ଼ିକ ନାଗରିକମାନଙ୍କ ଦ୍ୱାରା ଭାରତ ପାଇଁ ଥିବା କର୍ତ୍ତବ୍ୟ ବିଷୟରେ ଦିଆଯାଇଛି। 1976 ମସିହା 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା 51 କ ଧାରାରେ ଭାରତୀୟ ନାଗରିକମାନଙ୍କୁ 10 ଗୋଟି ମୌଳିକ କର୍ତ୍ତବ୍ୟ ଦିଆଯାଇଛି। କିନ୍ତୁ 2002 ମସିହା 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଆଉ ଏକ ମୌଳିକ କର୍ତ୍ତବ୍ୟ ଯୋଗ କରାଯାଇ ଭାରତୀୟ ନାଗରିକମାନଙ୍କୁ ସମୁଦାୟ 11 ଗୋଟି ମୌଳିକ କର୍ତ୍ତବ୍ୟ ଦିଆଯାଇଛି। ଉଭୟ ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟ ପରିପୂରକ। ନାଗରିକମାନେ ମୌଳିକ ଅଧିକାରର ହକଦାର ଥିବା ସହ ଦେଶ ପାଇଁ ମୌଳିକ କର୍ତ୍ତବ୍ୟ କରିବାର ମଧ୍ୟ ଆବଶ୍ୟକତା। ଆଜି ଆମେ ଭାରତର ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମାନବ ଅଧିକାର ସମ୍ବନ୍ଧରେ ଆଲୋଚନା। ଏହି ପ୍ରସଙ୍ଗର କିଛି ମୁଖ୍ୟ ବିଷୟବିନ୍ଦୁ ସମ୍ବନ୍ଧୀୟ କିଛି ଧାରଣା। ସମସ୍ତଙ୍କୁ ଧନ୍ୟବାଦ। ପରବର୍ତ୍ତୀ କାଳାଂଶରେ ଆମେ ମାନବ ଅଧିକାର ସମ୍ବନ୍ଧୀୟ କିଛି ବିଷୟରେ ପଢ଼ିବା। ଧନ୍ୟବାଦ ଆଜିକାର ଏହି କାଳାଂଶରେ ଯୋଗ ଦେଇଥିବା।